ଅଧାରେ ଅଟକିଛି ବ୍ରିଜ୍ ନିର୍ମାଣ, ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା, ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ଉପରେ ଥିବା ବଡ଼ ଶଙ୍ଖର ଦୃଶ୍ୟ। 2019 ମସିହା ଜାନୁଆରୀ ମାସରେ ପୂର୍ତ୍ତ ବିଭାଗ ଅଧୀନରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ। ହେଲେ ଏହାରି ମଧ୍ୟରେ 3 ବର୍ଷ ବିତି ଯାଇଥିଲେ ବି କାମ ସରୁନି, ଫଳରେ ଏହି ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ରାସ୍ତାରେ ପାଣି ଜମି ରହିଛି, ଯାହାଦ୍ୱାରା ଯାତାୟାତ ବାଧା ସୃଷ୍ଟି ହୋଇ ଦୁର୍ଘଟଣା ଘଟୁଛି। ଏ ରୋଡ଼ କାମ ତ ଅସୁବିଧା ଯୋଗୁଁ ଆମର ଏ ଯାତାୟାତରେ ଆମର ରୁଆରୁଇ ବିଷୟଟା ଆଲିଆଦ କରପଡ଼ା ବୀରପୁର ନୀଳାଦପୁର ଏଇଟା ଅସୁବିଧା ହେଉଛି, ସେଥିପାଇଁ ମୁଁ ଘାଟ ଡଙ୍ଗା ଗୋଟେ ଚାହୁଁଛି। ସ୍ତର ସ୍ଥାପନ ହେଲା ଚାଲିଛି, ଦେଖୁଛୁ 2 ବର୍ଷ ହେଲା, ଖାଲି କ'ଣ ଟିକେ ନିକେ କାମ ସେ ସାଇଡ଼ରେ ଯେମାନେ ସେଣ୍ଡ କରିକି ଅଛନ୍ତି, ସବୁବେଳେ ଦେଖୁଛୁ କ'ଣ ତାର ଚେଞ୍ଜ ଚାଞ୍ଜ କରେ କ'ଣ କରେ କେଉଁ ଟାଇପ୍ର ହେବ, ଏ ସିଧା ଯିବ କି ସେଇଟା ଯିବ ମଧ୍ୟ ଆମେ ଜାଣିପାରୁନୁ। କିଏ ଲୋକମାନଙ୍କର କ'ଣ ଅସୁବିଧା ହେଉଛି, ରୋଡ଼ ଖରାପ ହେଇଯିବ, ଲୋକଙ୍କର ତ ସବୁବେଳେ ଯିବା ଆସିବା ଅସୁବିଧା, ଚାଷ ପାଇଁ ଅସୁବିଧା, ସବୁ ପ୍ରକାର ଅସୁବିଧା ନା। ଅନ୍ୟପକ୍ଷରେ ନିକଟରେ ଥିବା ପୁରୁଣା ବ୍ରିଜ୍ଟି ଭାଙ୍ଗି ଲୁଚିଗଲାଣି। ବ୍ରିଜ୍ର ତଳପଟୁ ଲୁହା ରେକ୍ ସପୋର୍ଟ ଦିଆଯାଇଥିବା ଯୋଗୁଁ ନାଳର ପାଣି ମଧ୍ୟ ଠିକ୍ସେ ନିଷ୍କାସନ ହୋଇପାରୁନାହିଁ। ଅତ୍ୟଧିକ ବର୍ଷା ହେଲେ ଚାଷ ଜମିଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବ୍ରିଜ୍ ଉପରେ ପାଣି ଚାଲୁଛି, ତେଣୁ ଯଥାଶୀଘ୍ର ବ୍ରିଜ୍ ନିର୍ମାଣ କାର୍ଯ୍ୟ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଆସନ୍ତା ମାର୍ଚ୍ଚ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ବ୍ରିଜ୍ଟା ଡ୍ୟାମେଜ୍ ହୋଇଯାଇଛି, ସେ ତିଆରି କରି କହୁଛନ୍ତି ତିଆରି କରୁନାହାନ୍ତି, ଆମେ ଚାଷୀମାନେ ସେଠି ହଇରାଣ ହେଉଛୁ। କାହିଁକି ହଇରାଣ ହେଉଛୁ ନା, ଏ ପାଣି ଆସିଲା ମାନେ ଏ ପାଣି ଛାଡ଼ିକି ଯାଉନି, ଏ ପାଣି ବିଲ ବାଡ଼ି ବୁଡ଼ିକି ରହୁଛି, 2 ବର୍ଷ ହେଲା ପୁରା ଆମର ଫ୍ଲଡ଼ ହୋଇକି ବେକାର ହୋଇଯାଉଛି, ଆଉ ସେ ଧାନ ବିଲକୁଲ ଆମକୁ ଆସୁନି, ଏମିତି ହେଇକି ଆମର ନଷ୍ଟ ହେଉଛି। ଏବେ ମଧ୍ୟ ପାଣି ଭରି ହୋଇଗଲା ପରେ ଆମେ ଆଉ ବିଲ ବାଡ଼ି ମଧ୍ୟ ଆଉ ଯାଇପାରିବୁନି, ଏ ଯଦି ଭାଙ୍ଗିଯିବ ଆମେ ଏବେ ମ୍ୟୁନିସିପାଲିଟି ବାଟେ ବୁଲିକି ଯିବାକୁ ପଡ଼ିବ, ଆମକୁ ଏଇଟା ରାସ୍ତା ନାହିଁ। ସାମ୍ନା ପାଣି ପଳେଇ ଆସିଲା, ପାଣିର ସାମ୍ନାରେ ବହୁତ ଦୁଃଖୀ ହେବେ, ଏଇଟା ଧନ ଆଦାୟ କରିପାରିବେନି, ଦୁଃଖୀ ହେବେ ନା, ଏଥିପାଇଁ ବ୍ରିଜ୍ରେ ଆମର ଇମ୍ପସିବଲ୍ କି ଏତେବେଳୁ କ'ଣ ହେଇଗଲା, ତା'ର ଷ୍ଟାର୍ଟିଂ କଲେ ବର୍ତ୍ତମାନ କେଉଁ ପୋଜିସନ୍ରେ ସେ ଷ୍ଟେ ହେଇକି ରହୁଛି କହି ହେଉନି, ସେଟା ଆମେ ଜାଣିବା ଯାଉଛେ ସ୍ପିଡ୍ କିନ୍ତି ଆଗକୁ ବଢିବ। ତେବେ କେବେ ସମ୍ପୂର୍ଣ୍ଣ ହେବ ବଡ଼ ଶଙ୍ଖ ନାଳ ଉପର ବ୍ରିଜ୍ କାମ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।